ମୁଁ ଜାଣିଛି ଭାଦ୍ରବର ବର୍ଷା କମି ଯାଇଛି, ଖରା ବି ଯାଇଛି, ଅବସର ମାଡ଼ି ଆସୁଛି ହାଡ଼ ଭଙ୍ଗା ଶୀତ। ତେବେ ସମ୍ପର୍କର ସମାହିତ କଷ୍ଟକୁ ନେଇ ମୁଁ ଶୋଷଣ ସଂଘର୍ଷମୟ ଜୀବନର ସଂଘର୍ଷର କାହାଣୀ। କେବେ କେବେ ଜୀବନ କେଉଁ ଚୋଖରେ ଅଟକି ଯାଏ ତ ଆଉ କେବେ ଥଳକୂଳ ପାଏ ନା। ହେଲେ ସଂଘର୍ଷର ସମାହିତ କଷ୍ଟ ଅସମାହିତ ରହିଯାଏ, କାରଣ ଆପଣ ଜାଣିପାରନ୍ତିନି କ'ଣ କରିବାକୁ ପଡ଼ିବ। ଉତ୍ତର ଚାହାନ୍ତି, ସମସ୍ୟାର ସମାଧାନ ବି ଖୋଜନ୍ତି, କିନ୍ତୁ ମିଳେ ନା। କାରଣ ଯେଉଁଠି ସମାଧାନ ଥାଏ ଆପଣ ଶିକ୍ଷା କରି ପହଞ୍ଚି ପାରନ୍ତି ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି, ସମସ୍ୟାର ସମାଧାନ ପାଇଁ ଆପଣ ସେ ସ୍ଥାନରେ ପହଞ୍ଚାଇବି ଯେଉଁ ସ୍ଥାନକୁ ଆପଣ ଅପେକ୍ଷା କରି ରହିଛନ୍ତି। ଅଧିକ ଅପଡେଟ୍ ପାଇଁ ଲାଇକ୍ କରନ୍ତୁ ମୋ ୟୁଟ୍ୟୁବ୍ ପେଜ୍କୁ ଏବଂ ଯୋଡ଼ି ରହନ୍ତୁ ମୋ ସହ। ମୁଁ ଆପଣଙ୍କୁ ଦେବି ଟିଟ୍ ବିଟ୍ ଅପଡେଟ୍। ଷ୍ଟେ ୱିଥ୍ ସୁଶାନ୍ତ।